ବିଜୁ ପକ୍କାଘର ସହାୟତା ପୋଷ୍ଟର ଝାମେଲା। ପଞ୍ଚାୟତ ଅଧିକାରୀ ଆର ଘର ମାଲିକ ମୁହାମୁହିଁ, ଆଉ କଣକେ ଟଙ୍କା ନେଇ ଆସି କିନ୍ତୁ ପୋଷ୍ଟର ଲଗାବାକେ ନେଇକିନା ଘର ମାଲିକର ଅସନ୍ତୋଷ। ବରଗଡ଼ ଗାଇସିଲାଟ ବ୍ଲକନୁ ଆଇଲା ଅଭିଯୋଗ। ମିଶନ ଗ୍ରୀନ ପଏଜନ, କଣ୍ଟାବାଞ୍ଜି ଭୁସଲାଡ ଗାଁନୁ 25 କେଜି ଗଞ୍ଜେଇ ଜବତ, ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଧରିଲା ଅବକାରୀ ଟିମ୍। ସମ୍ବଲପୁର 1 ନମ୍ବର ୱାର୍ଡ ବାସିନ୍ଦାଙ୍କର ଲାଗି ନାଇଁ ନ ଭଲ ରାସ୍ତା, ମନିଷ ସାଙ୍ଗେ ପଶୁ ତ କାଣ୍ଠେ ପାନ୍ ନେ କରୁଛନ୍ ଯାଆସ, ସମସ୍ୟା ବାବଦନେ ପ୍ରଶାସନକେ କହିଲେ ବି ନାଇଁ ଶୁଣୁଥିବାର ଅଭିଯୋଗ। ଓଡ଼ିଶାନେ ଉପରମୁହା କରୋନା ଗ୍ରାଫ, 24 ଘଣ୍ଟାନେ 4,829 ନୂଆ ପଜିଟିଭ, ଯହ ସଂକ୍ରମିତଙ୍କ ଲିଷ୍ଟନେ 2 ନମ୍ବରତି ଅଛେ ସୁନ୍ଦରଗଡ଼, ସିଆଡ଼େ 100 ଟପ୍ଲା ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା। ଆଜ ରାଜନେ ମୂଲ ହେଲା ବୁଷ୍ଟର ଯୋ ଟିକାକରଣ, ଅଫଲାଇନ ଆର୍ ଅନଲାଇନରେ ସ୍ଲଟ ବୁକିଂ କରିକିନା ଟିକା ନେଉଛନ୍ ହିତାଧିକାରୀ। ସ୍ୱାସ୍ଥ୍ୟକର୍ମୀ ସମ୍ମୁଖ ଯୋଦ୍ଧାର, ବହୁତଟେ ରୋଗୀ ପଡ଼ିଥିବା ଲୋକଙ୍କର ଦିଆଯାଉଛେ ଭ୍ୟାକ୍ସିନ। ଫେର ଭିଜାବା ଅଦିନିଆ ବର୍ଷା, 11 ରୁ 14 ତକ ରାଜ୍ୟର ଭିନ୍ ଭିନ୍ ଜାଗାନେ ବର୍ଷା ସମ୍ଭାବନା। ଆବାର କାଲି ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଡ଼ୁ ସତର୍କ ସୂଚନା।